ମ୍ୟାଡ଼ାମ ନମସ୍କାର, ଆପଣଙ୍କର ନମସ୍କାର, ପରିଚୟଟା ଦେବି। ମୋ ନାଁ ଅନୁପମା ନାୟକ, ମୁଁ ଜଣେ କୁଚିନ୍ଦାବାସୀ ଅଟେ। ଆଉ ଆପଣ କାଣ କରସନ୍? ମୁଁ ଏବେ ହାଉସ ୱାଇଫ ଅଛି। ଲୋକସଭା ପ୍ରାର୍ଥୀ ଆମର ଯେଉଁ ଧର୍ମ ପ୍ରଧାନ ଆଜ୍ଞା ଅଛନ୍, ସେମାନେ ଆମର କୁଚିନ୍ଦାବାସୀ କି ସାରା ଦେଶରେ କାଣା କାଣା କାମ କରିଛନ୍? ଦେଖୁନ୍, ଏଛେନ୍ ଯେନ୍ ଧର୍ମେନ୍ଦ୍ର ପ୍ରଧାନ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଜଣେ ଭାରତବର୍ଷର ଆଗଧାଡ଼ି ନେତା, ସେ ଆମର ଭାରତବର୍ଷ ଲାଗି ବହୁତ କିଛି କରୁଛନ୍, ଆଉ ଓଡ଼ିଶାର ଉନ୍ନତି ଲାଗି ବି ବହୁତ କିଛି କରୁଛନ୍। ଏଛେନ୍ IIM ନୁ ଧରିକିରି କୁଚିନ୍ଦା ଲାଗି ଏକଲବ୍ୟ ସ୍କୁଲ ହେଲା, ତାପରେ ତାଙ୍କର ବାପା ଯେତେବେଳେ ଥିଲେ ସେତେବେଳେ ଆମେ NH ପାଇଥିଲୁ, ଏବେ ଧର୍ମେନ୍ଦ୍ର ପ୍ରଧାନ ଆସିବେ ବେଳେ ଜିତିଯିବେ ବୋଲେ ଆମେ ରେଲ ଲାଇନ୍ ପାଇମୁ। ଆଉ ମୁଖ୍ୟତଃ ଆମର ମା ମାନଙ୍କ ଲାଗି ଉଜ୍ଜଲା ଗ୍ୟାସ ଯୋଜନା କରିଛନ୍, ସେଟା ହଉଛେ ବହୁତ ବଡ଼ ଆମର ମା ମାନଙ୍କ ଲାଗି। ମହିଳା ମାନଙ୍କର ଲାଗି ଯେନ୍ ସବୁ ଉଜ୍ଜଳା ଯୋଜନା କରିଛନ୍, ସେଥିରେ ଆପଣ ଲାଭାର୍ଥୀ କି ନାହିଁ? ନାଇଁ, ମୁଁ ତ ଲାଭାର୍ଥୀ ନୁହେଁ, କିନ୍ତୁ ଆମର ଯେଉଁ BPL ପରିବାରର ଯେଉଁ ମହିଳାମାନେ ଅଛନ୍, ସେମାନେ ସମସ୍ତେ ଲାଭାର୍ଥୀ ଅଟନ୍ତି। ଆଉ ଯେନ୍ ବିପକ୍ଷରେ ଯେଉଁ ନେତା ଅଛନ୍, ଆମର ବବି ଦାସ, ପ୍ରଣବ ପ୍ରକାଶ ଦାସ, ତାଙ୍କର ବିଷୟରେ କ'ଣ କହିବେ? ବିପକ୍ଷରେ ଯେନ୍ ନେତା ଅଛନ୍, ଆମର ବବି ଦାସ, ସେ ଗୋଟେ ଯାଜପୁରିଆ ଅଟନ୍, ସେ କାଣା ଆମର ସମ୍ବଲପୁରିଆମାନଙ୍କର କଥା ବୁଝିବେ କି ଜାଣିବେ? ଆଉ ସେ ତ ପାଣ୍ଡିଆନ ସାଙ୍ଗେ ବୁଲି ବୁଲି ଛୁଆମାନଙ୍କେ ବି ନଚା ଡେଗା ଇତା ସେଟା କରୁଛନ୍, ଛୁଆମାନଙ୍କର ପାଠ ପଢ଼ା ବି ବହୁତ ଅସୁବିଧା ହଉଛେ, ପରୀକ୍ଷା ଟାଇମ୍ ବି ପରୀକ୍ଷା ବନ୍ଦ କରିଦେଇକିରି ସେ ପ୍ରୋଗ୍ରାମ ମାନେ କରୁଛନ୍ ବୋଲେ ସେ ଯାଜପୁରିଆ ଜଣେ ଆମର କାଣା ସମ୍ବଲପୁରିଆ ଲୋକମାନଙ୍କର ଅସୁବିଧା ବୁଝିବେ କେଁ? ଆମର ଧର୍ମେନ୍ଦ୍ର ପ୍ରଧାନ ଆସିଲେ ଆମର ଯେନ୍ ସେଣ୍ଟ୍ରାଲ ନୁ ଯେନ୍ ବି ସ୍କିମ୍ ମାନେ ଆଉଛେ ଗରିବ ଲୋକମାନଙ୍କର ଲାଗି, ସେଟା ସୁବିଧା ନାଇଁ ଆମେ ପାଇପାରମୁ। ଆଉ ମାନେ କୁଚିନ୍ଦାବାସୀ କାଣା ଚାହୁଁଛନ୍? କୁଚିନ୍ଦାବାସୀ ତ ବହୁତ ଖୁସି ଅଛନ୍ ଏବଂ ଉତ୍ସାହ ଭରିଛେ କୁଚିନ୍ଦାବାସୀଙ୍କ ପ୍ରତି। ଆପଣ ଦେଖିପାରିଥିବେ 10 ତାରିଖ ଯେନ୍ ରୋଡ୍ ଶୋ ହେଲା, ସେଥିରେ କୁଚିନ୍ଦା ସହରଟା ଯେନ୍ ହିସାବରେ ପୁରା ଜନସମୁଦ୍ର ପାଲଟି ଗଲା, ଏଥିରୁ ଜଣାପଡ଼ିଛେ ଯେ ଲୋକମାନଙ୍କର ମନ ପରିବର୍ତ୍ତନ ହେଲାନ। ଓଡ଼ିଶାରେ ବି BJP ସରକାର ହେବା, ଆଉ କେନ୍ଦ୍ରରେ ବି ଆମେ 400 ପାର କର୍ମୁ, ଡବଲ ଇଞ୍ଜିନ୍ର ସରକାର ଆମେ କର୍ମୁ। ବୋଲେ ଆପଣଙ୍କର ମତରେ ମାନେ କୁଚିନ୍ଦାବାସୀ ମାନେ କାଣା ଚାହୁଁଛନ୍, ଧର୍ମେନ୍ଦ୍ର ପ୍ରଧାନ ନା ବବି ଦାସ? ନାଇଁ, ଆମର କୁଚିନ୍ଦାବାସୀ ସମସ୍ତେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚାହୁଁଛନ୍, ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ୟାଣ୍ଡିଡେଟ୍ ରୂପେ ପାଇକିରି ସମସ୍ତେ ଆମେ କୁଚିନ୍ଦାବାସୀ ବହୁତ ଉତ୍ସାହ ଅଛୁ ଏବଂ ବହୁତ ଖୁସି ଅଛୁ। ଠିକ୍ ଅଛି, ଧନ୍ୟବାଦ।